ଆସନ୍ତୁ କରିବା ଓଉ ଆଚାର। ମୁଁ ପ୍ରଥମେ ଏଇ ଓଉକୁ ଗୋଟେ ଦିନ ଆଗରୁ ଖରାରେ ଶୁଖେଇ ଦେଇଥିଲି, ଲୁଣ ହଳଦୀ ଗୋଳେଇକି। ବାସ୍, ମୁଁ ଏତିକି ଶୁଖେଇଛି। ଆଉ ମସଲା ଗୁଣ୍ଡ ପାଇଁ ମୁଁ ଏଇ ଚାରିଟା ମସଲା ନେଇଛି: ମଉରି, ଧଣିଆ, ଜିରା, ସୋରିଷ। ପ୍ରଥମେ ମୁଁ କଢ଼େଇ ଗରମ କରିନେଇଛି। ତାପରେ ଏଇ ମସଲା କିଛି ଭାଜି ନେବି। ଏଇଭଳିଆ କିଛି ମସଲା ଭାଜି ନେବି। ଆମେ ଆବଶ୍ୟକ ଅନୁସାରେ ସୋରିଷ ତେଲ ନେଇଯିବା। ମସଲାକୁ ଏବେ ଗୁଣ୍ଡ କରି ନେବା। ଓଉ ସବୁକୁ କିଛିଟା ଛେଚି ନେବା। ତ ଏଇଭଳିଆ ଛେଚି ନେବା, ଅଳ୍ପ ଅଳ୍ପ। ଏଇଠି ମୁଁ ମସଲା ଗୁଣ୍ଡ କରିନେଇଛି। ତାପରେ ମୁଁ ଏଇଠି ଏତିକି ଗୁଡ଼ ରଖିଛି। ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଏଇଟାକୁ ପକେଇ ମସଲାରେ ମୁଁ ପଞ୍ଚ ଫୁଟଣ ନେଇଛି। ତାପରେ ଛେଚିଥିବା ଓଉକୁ ମୁଁ ପକେଇ ଦେଇଛି।